ଫିର୍ସେ ମୋବାର ନମସ୍କାର କରି କାର୍ଯ୍ୟକ୍ରମରେ ମୋ ସହିତ ସାମିଲ ହୋଇଥିବା କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁର ମହୋଦୟ ସମସ୍ତ ଖେଳାଳି ସାଥୀ ସମସ୍ତ ପ୍ରଶିକ୍ଷକ ଏବଂ ବିଶେଷ କରି ଅଭିଭାବକ ଏବଂ ଆପଣମାନଙ୍କର ପିତାମାତା ଆପଣ ସମସ୍ତଙ୍କ ସହ କଥା ହୋଇ ମୋର ବିଶ୍ୱାସ ବଢ଼ିଯାଇଛି ଯେ ଏଥର ପାରା ଅଲମ୍ପିକ୍ କ୍ରୀଡ଼ାରେ ମଧ୍ୟ ଭାରତ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି ମୁଁ ଆମର ସମସ୍ତ ଖେଳାଳିଙ୍କୁ ଏବଂ ସମସ୍ତ ପ୍ରଶିକ୍ଷକମାନଙ୍କୁ ଆପଣମାନଙ୍କର ସଫଳତା ପାଇଁ ଦେଶର ବିଜୟ ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି ବନ୍ଧୁଗଣ ଆପଣମାନଙ୍କ ଆତ୍ମବଳ କିଛି ହାସଲ କରି ଦେଖାଇବା ପାଇଁ ଆପଣମାନଙ୍କର ଅସୀମ ଇଚ୍ଛାଶକ୍ତି ରହିଛି ବୋଲି ମୁଁ ଦେଖିପାରୁଛି ଅସୀମ ଶକ୍ତି ଆପଣଙ୍କ ସମସ୍ତଙ୍କର ପରିଶ୍ରମର ଏହା ପରିଣାମ ଯେ ଆଜି ପାରା ଅଲିମ୍ପିକ୍ସରେ ସବୁଠାରୁ ଅଧିକ ସଂଖ୍ୟାରେ ଭାରତର କ୍ରୀଡ଼ାବିତ୍ ଯାଉଛନ୍ତି ଆପଣମାନେ କହୁଥିଲେ ଯେ କରୋନା ମହାମାରୀ ମଧ୍ୟ ଆପଣମାନଙ୍କର ଅସୁବିଧାକୁ ନିଶ୍ଚିତ ଭାବେ ବଢ଼ାଇ ଦେଇଥିଲା କିନ୍ତୁ ଆପଣମାନେ ନିଜର କାର୍ଯ୍ୟଧାରାକୁ ଅବ୍ୟାହତ ରଖିଦେଇଥିଲେ ଆପଣମାନେ ତାକୁ ମଧ୍ୟ ଅତିକ୍ରମ କରିବା ପାଇଁ ଯାହା ବି ଆବଶ୍ୟକତା ରହିଛି ତାହା କରିଥିଲେ ଆପଣମାନେ ନିଜର ମନୋବଳ ହ୍ରାସ ହେବାକୁ ଦେଇନାହାନ୍ତି ନିଜର ଅଭ୍ୟାସକୁ ବନ୍ଦ ହେବାକୁ ଦେଇନାହାନ୍ତି ଏବଂ ଏହା ହିଁ ବାସ୍ତବ କ୍ରୀଡ଼ାବିତ୍ର ଭାବନା ଯେକୌଣସି ପରିସ୍ଥିତିରେ ତାହା ଆମକୁ ଏକଥା ଶିଖାଇଛି ଯେ ହଁ ଆମେ ଏହା କରିବା ଆମେ ଏହା କରିପାରିବା ଏବଂ ଆପଣମାନେ ସମସ୍ତେ ଏହା କରି ଦେଖାଇଛନ୍ତି ମଧ୍ୟ ସମସ୍ତେ କରିଦେଖାଇଛନ୍ତି ସାଥୀଗଣ ଆପଣମାନେ ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି କାରଣ ଆପଣମାନେ ବାସ୍ତବରେ ଚାମ୍ପିୟନ୍ ଜୀବନର ଖେଳରେ ଆପଣମାନେ ସଙ୍କଟ ଗୁଡ଼ିକୁ ପରାହତ କରିଛନ୍ତି ଜୀବନର ଖେଳରେ ଆପଣ ଜିତିସାରିଛନ୍ତି ଚାମ୍ପିଅନ୍ ହୋଇସାରିଛନ୍ତି ଜଣେ ଖେଳାଳି ରୂପରେ ଆପଣମାନଙ୍କ ପାଇଁ ନିଜର ବିଜୟ ଆପଣଙ୍କର ପଦକ ବହୁତ ମହତ୍ଵପୂର୍ଣ୍ଣ ଅଟେ କିନ୍ତୁ ମୁଁ ବାରମ୍ବାର କହୁଛି ଯେ ନୂଆ ଭାବନାର ଭାରତ ଆଜି ନିଜର ଖେଳାଳିମାନଙ୍କ ଉପରେ ପଦକର ଚାପ ପକାଉ ନାହିଁ ଆପଣମାନଙ୍କୁ କେବଳ କେବଳ ନିଜର ଶତ ପ୍ରତିଶତ ଦେବାକୁ ହେବ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ କୌଣସି ମାନସିକ ଚାପ ବିନା ସମ୍ମୁଖରେ କେତେ ମଜବୁତ ପ୍ରତିଯୋଗୀ ହୁଅନ୍ତୁ ନା କାହିଁକି ଏହା ଚିନ୍ତା ନକରି କେବଳ ସବୁବେଳେ ମନେ ରଖନ୍ତୁ ଏଇ ବିଶ୍ୱାସ ସହିତ ପଡ଼ିଆ ଉପରେ ନିଜକୁ ପରିଶ୍ରମ କରିବାର ଅଛି ମୁଁ ଯେତେବେଳେ ନୂଆ କରି ପ୍ରଧାନମନ୍ତ୍ରୀ ହୋଇଥିଲି ସେତେବେଳେ ବିଶ୍ୱର ଅନେକ ବ୍ୟକ୍ତିଙ୍କୁ ଭେଟିଥିଲି ସେମାନଙ୍କର ଉଚ୍ଚତା ମୋ ଠାରୁ ଅଧିକ ଥିଲା ସେହି ଦେଶଗୁଡ଼ିକର ପ୍ରତିଷ୍ଠା ବି ଖୁବ୍ ଅଧିକ ଥିଲା ମୋର ପୃଷ୍ଠଭୂମି ମଧ୍ୟ ଆପଣମାନଙ୍କ ଭଳି ହିଁ ଥିଲା এবং দেশে মধ্যে লোক মানে সন্দেহ করুলে যে মোদিজী দুনিয়া বিষয়ে তো কিছু জনানা এ যদি প্রধানমন্ত্রী হয়ে যায় তাহলে কোণ করবে কিন্তু মুতবে বিশ্বর নেতা হাত মি সেত কেবে ভাবু নি যে নরেন্দ্র মোদি হাত মেলাওছি মু ভাবু যে শহে কোটি মধ্যে অধিক জনসংখ্যার দেশ হাত মিউছি মো পছরে অনেক মো পছরে শহে কোটি রু অধিক দেশবাসী ছেড়া হয়েছেন এই ভাবনা রাখছিল সেই কারণে মতো কেবে আত্মবিশ্বাস হরাইব দিয়েও লাখি আপন মান ভিতরে তো জীবনক জিতবাড়ি আত্মবিশ্বাস রয়েছে আউ ক্রীড়া জিতবা তো আপন মানিবি বাঁ হাতর খেলা পদক তো পরিশ্রম দ্বারা আপনার ছায় আসি যখন মানে দেখি অলম্পিক্সে আমার কিছু খেলা জিতি তো আউ কিছু পারি নথিলে। କିନ୍ତୁ ଦେଶ ସମସ୍ତଙ୍କ ସହିତ ଦୃଢ଼ତାର ସହ ଛିଡ଼ା ହୋଇଥିଲା ସମସ୍ତଙ୍କର ମନୋବଳ ବଢ଼ାଉଥିଲା ସାଥୀଗଣ ଜଣେ ଖେଳାଳି ଭାବରେ ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଖେଳ ପଡ଼ିଆରେ ଯେତିକି ଶାରୀରିକ ଶକ୍ତିର ଆବଶ୍ୟକତା ଥାଏ ମାନସିକ ଶକ୍ତି ମଧ୍ୟ ସେତିକି ଗୁରୁତ୍ୱ ବହନ କରିଥାଏ ଆପଣମାନେ ତ ବିଶେଷ ଭାବରେ ଏହିଭଳି ପରିସ୍ଥିତି ଗୁଡ଼ିକରୁ ମୁକୁଳି ଆଗକୁ ବଢ଼ିଛନ୍ତି ଯେଉଁଠାରେ ମାନସିକ ଶକ୍ତି ଦ୍ୱାରା ହିଁ ଏସବୁ ସମ୍ଭବ ହୋଇଥାଏ ଏଥିପାଇଁ ଆଜି ଦେଶ ନିଜର ଖେଳାଳିମାନଙ୍କ ନିମନ୍ତେ ଏହିସବୁ ବିଷୟ ଉପରେ ବିଶେଷ ଧ୍ୟାନ ଦେଉଛି ଖେଳାଳିମାନଙ୍କ ପାଇଁ କ୍ରୀଡ଼ା ମନସ୍ତତ୍ଵ ତାହା ଉପରେ ନିୟମିତ କର୍ମଶାଳା ଏବଂ ପାଠ ଚକ୍ର ଆୟୋଜନ କରାଯାଉଛି ଲଗାତାର କରାଯାଉଛି ଆମର ଅଧିକାଂଶ ଖେଳାଳି ଛୋଟ ଛୋଟ ସହର ଓ ଗ୍ରାମାଞ୍ଚଳରୁ ଆସିଛନ୍ତି ଏଥିପାଇଁ ଉଦ୍ଭାସନର ଅଭାବ ମଧ୍ୟ ସେମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ନୂଆ ଜାଗା ନୂଆ ମଣିଷ ଆନ୍ତର୍ଜାତିକ ପରିସ୍ଥିତି ଅନେକଥର ଏହିସବୁ ଆହ୍ୱାନ ହିଁ ଆମର ମନୋବଳକୁ ହ୍ରାସ କରିଦିଏ ଏଥିପାଇଁ ଏହାର ସ୍ଥିର କରାଗଲା ଯେ ଏ ଦିଗରେ ଆମର ମଧ୍ୟ ଖେଳାଳିମାନଙ୍କୁ ତାଲିମ ଦେବାର ଆବଶ୍ୟକତା ରହିଛି ମୁଁ ଆପ ଆଶା କରୁଛି ଯେ ଟୋକିଓ ପାରା ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ଯେଉଁ ତିନୋଟି ଅଧିବେଶନରେ ଆପଣମାନେ ଯୋଗ ଦେଇଛନ୍ତି ସେଥିରୁ ଆପଣମାନଙ୍କୁ ବେଶ୍ ସହାୟତା ମିଳିଥିବ ସାଥୀଗଣ ଆମର ଛୋଟ ଛୋଟ ଗାଁରେ ଦୂରଦୂରାନ୍ତ ଇଲାକାରେ କେତେ ଯେ ଅଦ୍ଭୁତ ପ୍ରତିଭା ଭରି ରହିଛନ୍ତି କେତେ ଆତ୍ମବିଶ୍ୱାସ ରହିଛି ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖି ଏକଥା କହିପାରିବି ଯେ ମୋ ସମ୍ମୁଖରେ ଏହାର ପ୍ରତ୍ୟକ୍ଷ ପ୍ରମାଣ ବିଦ୍ୟମାନ ଅନେକ ଥର ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ଆପଣମାନଙ୍କୁ ଯେଉଁ ସଂସାଧନ ସୁବିଧା ମିଳିଛି ଏହା ଯଦି ଉପଲବ୍ଧି ହୋଇନଥାନ୍ତା ତାହେଲେ ଆପଣମାନଙ୍କ ସ୍ୱପ୍ନ କ'ଣ ହୋଇଥାନ୍ତା ଏହି ଚିନ୍ତା ଆମକୁ ଦେଶର ଅନ୍ୟ ଲକ୍ଷ ଲକ୍ଷ ଯୁବକଙ୍କ ବିଷୟରେ ମଧ୍ୟ କରିବାକୁ ପଡ଼ିବ ଏଭଳି କେତେ ଯେ ଯୁବା ଅଛନ୍ତି ଯେଉଁମାନଙ୍କ ମଧ୍ୟରେ ଅନେକ ପଦକ ଜିଣିବାର ଯୋଗ୍ୟତା ରହିଛି ଆଜି ଦେଶର ସେମାନଙ୍କ ପର୍ଯ୍ୟନ୍ତ ନିଜେ ପହଞ୍ଚିବା ପାଇଁ ପ୍ରୟାସ କରୁଛି ଗ୍ରାମୀଣ ଇଲାକା ଉପରେ ବିଶେଷ ଧ୍ୟାନ ଦିଆଯାଉଛି ଆଜି ଦେଶର ଅଢ଼େଇଶହରୁ ଅଧିକ ଜିଲ୍ଲାରେ ତିନିଶହ ଷାଠିଏ ଖେଲୋ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଯାହାଦ୍ୱାରା ସ୍ଥାନୀୟ ସ୍ତରରେ ହିଁ ପ୍ରତିଭାମାନଙ୍କର ଚିହ୍ନଟ ହେବ ସେମାନଙ୍କୁ ସୁଯୋଗ ମିଳିପାରିବ ଆଗାମୀ ଦିନରେ ଏହି କେନ୍ଦ୍ରଗୁଡ଼ିକର ସଂଖ୍ୟା ଏକ ହଜାରକୁ ବୃଦ୍ଧି କରାଯିବ ଏହିଭଳି ଆମର ଅନେକ ଗୁଡ଼ିଏ ଖେଳାଳିଙ୍କ ସମ୍ମୁଖରେ ଆଉ ଏକ ଆହ୍ୱାନ ସମ୍ବଳର ମଧ୍ୟ ଥିଲା ଆପଣମାନେ ଖେଳିବାକୁ ଯାଉଥିଲେ ତ ଭଲ ଖେଳ ପଡ଼ିଆ ଉତ୍ତମ ଉପକରଣ ଉପଲବ୍ଧ ନଥିଲା ଏହାର ପ୍ରଭାବ ମଧ୍ୟ ଖେଳାଳିଙ୍କ ମନୋଭାବ ଉପରେ ପଡ଼ୁଥିଲା ସେମାନେ ନିଜକୁ ଅନ୍ୟ ଦେଶର ଖେଳାଳିଙ୍କଠାରୁ କମ୍ ଭାବୁଥିଲେ କିନ୍ତୁ ଆଜି ଦେଶରେ କ୍ରୀଡ଼ା ସହିତ ଜଡ଼ିତ ଭିତ୍ତିଭୂମିର ମଧ୍ୟ ସମ୍ପ୍ରସାରଣ କରାଯାଉଛି ଦେଶ ଖୋଲା ହୃଦୟର ସହ ନିଜର ପ୍ରତ୍ୟେକ ଖେଳାଳିଙ୍କ ସମ୍ପୂର୍ଣ୍ଣ ସହାୟତା କରୁଛି ଟାର୍ଗେଟ ଅଲିମ୍ପିକ୍ସ ପୋଡ଼ିଏମ୍ ସ୍କିମ୍ ଜରିଆରେ ମଧ୍ୟ ଦେଶର ଖେଳାଳିମାନଙ୍କୁ ଆବଶ୍ୟକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଲକ୍ଷ୍ୟ ନିର୍ଦ୍ଧାରିତ କରିଛି ଏହା ପରିଣାମ ଆଜି ଆମ ସମ୍ମୁଖରେ ସାଥୀଗଣ ଖେଳରେ ଯଦି ଦେଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାର ଅଛି ତାହେଲେ ଆମକୁ ସେହି ପୁରୁଣା ଭୟକୁ ମନରୁ ବାହାର କରିବାକୁ ପଡ଼ିବ ଯାହା ପୁରୁଣା ପିଢ଼ିର ମନ ଭିତରେ ଘର କରି ରହିଥିଲା କୌଣସି ପିଲାର ଯଦି ଖେଳ ପ୍ରତି ଅଧିକ ଆଗ୍ରହ ରହୁଥିଲା ତାହେଲେ ଘର ଲୋକଙ୍କୁ ଚିନ୍ତା ହୋଇଯାଉଥିଲା ଯେ ଇଏ ଭବିଷ୍ୟତରେ କ'ଣ କରିବ କାରଣ ଗୋଟିଏ ଦୁଇଟି ଖେଳକୁ ଛାଡ଼ି ଅନ୍ୟ କୌଣସି ଖେଳ ପାଇଁ ସଫଳତା କିମ୍ବା ପେସାର ମାପଦଣ୍ଡ ହୋଇନଥିଲା ଏହି ମାନସିକତାକୁ ଅସୁରକ୍ଷାର ଭାବନାକୁ ଭାଙ୍ଗିବା ଆମ ପାଇଁ ବହୁତ ଜରୁରୀ ଥିଲା ସାଥୀଗଣ ଭାରତରେ କ୍ରୀଡ଼ା ସଂସ୍କୃତିକୁ ବିକଶିତ କରିବା ପାଇଁ ଆମକୁ ନିଜର ଚାଲିଚଳନକୁ ନିରନ୍ତର ଭାବେ ସୁଧାରିବାକୁ ପଡ଼ିବ ଆଜି ଆନ୍ତର୍ଜାତିକ କ୍ରୀଡ଼ା ସହିତ ଭାରତୀୟ ପାରମ୍ପରିକ କ୍ରୀଡ଼ାଗୁଡ଼ିକୁ ମଧ୍ୟ ପରିଚୟ ପ୍ରଦାନ କରାଯାଉଛି ଯୁବପିଢ଼ିକୁ ସୁଯୋଗ ଦେବା ନିମନ୍ତେ ପେସାଦାର ପରିବେଶ ପ୍ରଦାନ କରିବା ନିମନ୍ତେ ମଣିପୁରର ଇମ୍ଫାଲରେ ଦେଶର ପ୍ରଥମ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି ନୂତନ ଜାତୀୟ ଶିକ୍ଷାନୀତିରେ ମଧ୍ୟ ପାଠ ପଢ଼ା ସହିତ କ୍ରୀଡ଼ାକୁ ସମାନ ପ୍ରାଥମିକତା ଦିଆଯାଇଛି ଆଜି ଦେଶ ନିଜ ଆଗଭର ହୋଇ ଖେଲୋ ଇଣ୍ଡିଆ ଅଭିଯାନ ଚଳାଇଛି ସାଥୀଗଣ ଆପଣ ଯେକୌଣସି କ୍ରୀଡ଼ା ସହିତ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ମଜବୁତ କରୁଛନ୍ତି ଆପଣ କେଉଁ ରାଜ୍ୟରୁ ଆସିଛନ୍ତି କେଉଁ କ୍ଷେତ୍ରରୁ ଆସିଛନ୍ତି କେଉଁ ଭାଷା କହୁଛନ୍ତି ଏହିସବୁର ଉର୍ଦ୍ଧ୍ୱରେ ଆପଣମାନେ ଆଜି ଟିମ୍ ଇଣ୍ଡିଆ ହୋଇଛନ୍ତି ଏହି ଭାବନା ଏହି ସ୍ପିରିଟ୍ ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ରହିବା ଦରକାର ପ୍ରତ୍ୟେକ ସ୍ତରରେ ରହିବା ଦରକାର ସାମାଜିକ ସମାନତାର ଏହି ଅଭିଯାନରେ ଆତ୍ମନିର୍ଭର ଭାରତରେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀ ଦେଶ ପାଇଁ ବେଶ୍ ମହତ୍ଵପୂର୍ଣ୍ଣ ଭାଗିଦାର ଅଛନ୍ତି ଆପଣମାନେ ଏହା ପ୍ରମାଣ କରିଛନ୍ତି ଯେ ଶାରୀରିକ ସମସ୍ୟା ଯୋଗୁଁ ଜୀବନ ଅଟକିଯିବ ନାହିଁ ଏଥିପାଇଁ ଆପଣ ସମସ୍ତଙ୍କ ନିମନ୍ତେ ଦେଶବାସୀଙ୍କ ନିମନ୍ତେ ବିଶେଷ କରି ନୂଆ ପିଢ଼ି ସକାଶେ ଆପଣମାନେ ସମସ୍ତେ ବହୁତ ବଡ଼ ପ୍ରେରଣାର ଉତ୍ସ ସାଥୀଗଣ ପୂର୍ବରୁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ନିମନ୍ତେ ସହାୟତା ପ୍ରଦାନକୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବୋଲି ଧରାଯାଉଥିଲା କିନ୍ତୁ ଆଜି ଦେଶ ଏହାକୁ ନିଜର ଦାୟିତ୍ୱ ଭାବେ ଗ୍ରହଣ କରି କାର୍ଯ୍ୟ କରୁଛି ଏଥିପାଇଁ ଦେଶର ସଂସଦ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିକାର ଆଇନ ପ୍ରଣୟନ କରିଛି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଅଧିକାର ଗୁଡ଼ିକୁ ନ୍ୟାୟିକ ସୁରକ୍ଷା ଦେଇଛି ସୁଗମ୍ୟ ଭାରତ ଅଭିଯାନ ଏହାର ଏକ ବଡ଼ ଉଦାହରଣ ଅଟେ ଆଜି ଶହ ଶହ ସରକାରୀ କୋଠା ଶହ ଶହ ରେଳ ଷ୍ଟେସନ ହଜାର ହଜାର ରେଳ କୋଚ୍ ଡଜନରୁ ଅଧିକ ଘରୋଇ ବିମାନ ବନ୍ଦରର ଭିତ୍ତିଭୂମିକୁ ଦିବ୍ୟାଙ୍ଗଙ୍କ ପାଇଁ ସୁଗମ କରାଯାଇଛି ଭାରତୀୟ ସାଙ୍କେତିକ ଭାଷାର ଅଭିଧାନ ପ୍ରସ୍ତୁତ କରିବାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏନ୍ ସି ଆର୍ ଟିର ପୁସ୍ତକ ଗୁଡ଼ିକୁ ମଧ୍ୟ ସାଙ୍କେତିକ ଭାଷାରେ ଅନୁବାଦ କରାଯାଉଛି ଏହିଭଳି ସବୁ ପ୍ରୟାସ ଦ୍ୱାରା କେତେ ଯେ ଲୋକଙ୍କ ଜୀବନ ବଦଳିବାରେ ଲାଗିଛି କେତେ ଯେ ପ୍ରତିଭାଙ୍କୁ ଦେଶ ପାଇଁ କିଛି କରିବାର ଭରସା ମିଳୁଛି ସାଥୀଗଣ ଦେଶ ଯେତେବେଳେ ପ୍ରୟାସ କରିଥାଏ ଏବଂ ତାହାର ସ୍ୱର୍ଣ୍ଣିମ ପରିଣାମ ମଧ୍ୟ ଆମକୁ ତୁରନ୍ତ ମିଳିଥାଏ ସେତେବେଳେ ଆମକୁ ଆହୁରି ଅଧିକ ଚିନ୍ତା କରିବା ପାଇଁ ଆହୁରି ନୂଆ କିଛି କରିବା ପାଇଁ ପ୍ରେରଣା ମଧ୍ୟ ଭିତରୁ ମିଳିଥାଏ ଆମର ଗୋଟିଏ ସଫଳତା ଆଉ ଅନେକ ନୂଆ ନୂଆ ଲକ୍ଷ୍ୟ ଆଡ଼କୁ ଆମର ପଥ ପରିଷ୍କାର କରିଦେଇଥାଏ ଏଥିପାଇଁ ଯେତେବେଳେ ଆପଣମାନେ ତ୍ରିରଙ୍ଗା ଧରି ଟୋକିଓରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ସେତେବେଳେ କେବଳ ପଦକ ଜିତିବେନି ବରଂ ଭାରତର ସଂକଳ୍ପଗୁଡ଼ିକୁ ମଧ୍ୟ ଆପଣମାନେ ଆହୁରି ଆଗକୁ ନେଇଯିବେ ତାକୁ ଏକ ନୂଆ ଶକ୍ତି ପ୍ରଦାନ କରିବେ ତାକୁ ଆହୁରି ଆଗକୁ ବଢ଼ାଇବେ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ ଏହି ମନୋବଳ ଆପଣମାନଙ୍କର ଏହି ଉତ୍ସାହ ଟୋକିଓରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବ ଏହି ବିଶ୍ୱାସର ସହିତ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭକାମନା ବହୁତ ବହୁତ ଧନ୍ୟବାଦ